ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି, ଆମର ଗୋଟେ ଟ୍ରାକ୍ଟର ଅଛି। ତ ଆଜି ଟ୍ରାକ୍ଟରର ଗୋଟେ ଭଡ଼ା ଆସିଗଲା। ବହୁତ ଦିନ ହେଲା ଆମର ଟ୍ରାକ୍ଟରରେ ଭଡ଼ା ଆସୁନଥିଲା, କାହିଁକିନା ବର୍ଷା ହେଉଥିଲା, ଲୋକ ଧାନ ଫାନ ବି କାଢ଼ି ପାରୁନଥିଲେ। ଆମ ଟ୍ରାକ୍ଟର ଠିଆ ହେଇକି ରହିଥିଲା। ତ ଆଜି ହଠାତ୍ ଗୋଟେ ଭଡ଼ା ଆସିଗଲା। ଭଡ଼ା ଆସିଯିବାରୁ ମୁଟକି ଯାଇକି ଆମର ତାଟିଟା ଖୋଲିଦେଲା ଆଉ ସେଇଠି ଠିଆ ହେଇକି ମୋତେ ବାଏ ବାଏ କହିଦେଲା। ଆଉ ଆଜି ଆମର ଏତେ ଟାଇମ୍ ହେଲାନି, ଆମର ଷ୍ଟେସନାରୀ ଦୋକାନଟା ଖୋଲା ହେଇନି, କାହିଁକି ନା ସବୁଦିନ ଷ୍ଟେସନାରୀ ଦୋକାନଟା ମୁଁ ଖୋଲେ, ତାପରେ ମୁଟକି ଆସିକି ବସେ। ଏପଟେ ଆଜି ଗାଡ଼ି ଭଡ଼ା ଥିବାରୁ ମୁଁ ପଳେଇ ଆସିନି ଗାଡ଼ି ନେଇକି, ଆଉ ମୁଟକି ଯାଇକି ପରେ ଷ୍ଟେସନାରୀ ଦୋକାନ ଖୋଲିଥିବ। ଆଉ ଆଜି ଗାଡ଼ି ବି ବହୁତ ଜାମ୍ ଥିଲା। ଏଠି ରାସ୍ତାରେ ମୁଁ ଯାଉ ଯାଉ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ଯିଏ କୁଟା ଲୋଡ଼ କରିକି ସାଇକେଲରେ ନେଇକି ଯାଉଥିଲା ଘରକୁ। ତାପରେ ଆସିକି ମୁଁ ଯାହାର ଧାନ ଲୋଡ଼ ହେବ, ସେଠି ଆସିକି ପହଞ୍ଚିଗଲି। ଏଠି ଦେଖ, ଚାଷୀ କେତେ କଷ୍ଟରେ ଧାନ ଚାଷ କରୁଛି, କିନ୍ତୁ ଏପଟେ ମୂଷା ସବୁ ଖାଇକି ସଫା କରିଦେଇ ସାରିଲାନି। ତାପରେ ଆମ ଗାଡ଼ି ଲୋଡ଼ ହେବାରେ ଲାଗିଗଲା। ଲେବର ମାନେ ଆମ ଗାଡ଼ିକି ଲୋଡ଼ କରତେ ଲାଗି ପଡ଼ିଲେ। ଆମ ଗାଡ଼ିରେ ପଟା ନଥିବାରୁ ତାଙ୍କ ଘରୁ ଗୋଟେ କବାଟ ଆଣିକି ପକେଇଦେଲେ ଗାଡ଼ି ଉପରକୁ ଉଠିବା ପାଇଁ। ଆଉ ଏପଟେ ଲୋଡ଼ିଂ କରତେ କରତେ ପୁରା ରାତି ହେଇଗଲା। ଦେଖୁନାହାନ୍ତି, କେରକ ଲାଇଟ୍ ଜାଳିକି ସବୁ ଚାଲିଛେ। ଆଉ ଆମେ ଯିବା ବାଟରେ ଦେଖିଲେ ଗୋଟେ ଟ୍ରକ୍ ଏଠି ଲେଉଟି ପଡ଼ିଛି। ଯାଉ, ଭଗବାନଙ୍କ ଦୟାରୁ କାହାରି କିଛି କ୍ଷତି ହୋଇନାହିଁ, କିନ୍ତୁ କେମିତି କେଜାଣି ରାସ୍ତା ଉପରେ ତାର ଲେଉଟି ପଡ଼ିଛି। ଏଠି ତାଙ୍କ ଲୋକମାନେ ଡାଳ ମାରୁଛନ୍ତି, କାହିଁକିନା ପଛରୁ କିଛି ଦେଖାଯାଉନାହିଁ। ଆଉ ଏପଟେ ମୁଁ ଆସିକି ଧାନ ମଣ୍ଡିରେ ପହଞ୍ଚିଗଲି। ଆଉ ମୋ ଆଗରେ ଗୋଟେ ପିକଅପ୍ ଛିଡ଼ା ହେଇଛି, ସେଇଥିପାଇଁ ମୋତେ ଟିକେ ଲାଇନ୍ରେ ରହିବା ପାଇଁ ପଡ଼ିଲା। ଏବେ ଏଇ ପିକଅପ୍ଟା ବାହାରିଗଲା। ମୁଁ ଏବେ ଆମ ଗାଡ଼ିକି ନେଇକି କଣ୍ଟା ଉପରେ ଚଢ଼େଇଦେଲି। ଏଠି ଗାଡ଼ି ଆଉ ଧାନ ପୁରା ସାଙ୍ଗରେ ଏକଦମ କଣ୍ଟା କରିଦିଆଯାଏ। ତାପରେ ଗାଡ଼ି ଅନଲୋଡ଼ କରିସାରିଲେ ପୁଣି ଆଉ ଥରେ କଣ୍ଟା କରିଦେଲେ ଜଣା ପଡ଼ିଯିବ କେତେ ଧାନ ଆସିଥାଏ। ତ ଏଠି ଆମର ଗାଡ଼ିଟାକୁ ମୁଁ ନେଇକି କଣ୍ଟା ଉପରେ ଛିଡ଼ା କରିଦେଲି। ଏଠି ଦେଖ, ଆମର ଓ ଧାନ ଗାଡ଼ି ଟୋଟାଲ୍ କେତେ ଓଜନ ହେଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି କଣ୍ଟାରୁ କାଢ଼ିଛି କି ନାହିଁ, ସେଠି ଗୋଟେ ଟ୍ରକ୍ର ଚକା ବାଷ୍ଟ ହେଇଗଲା। ସେଇ ଚକା ବାଷ୍ଟ ଯେ ଗୁଡ଼ି ଗୁଡ଼ାକ ଜଣକା ଦେହରେ ଯାଇକି ଜୋରସୋରରେ ଲାଗିଲା। ତାପରେ ଏଠି ଆମ ଗାଡ଼ି ବି ଅନଲୋଡ଼ ହେଇତେ ଲାଗି ପଡ଼ିଲା। ଲେବର ମାନେ ଅନଲୋଡ଼ କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ଆମ ଗାଡ଼ିରୁ ଅନଲୋଡ଼ କରିକି ନେଇକି ବଡ଼ ଗାଡ଼ିରେ ଲୋଡ଼ କରୁଛନ୍ତି। ସେଟା ଅଲଗା ଜାଗାକୁ ବାହାରିକି ଯିବ। ଆଉ ଏପଟେ ମୁଁ ଆମ ଗାଡ଼ିକି ନେଇକି ଆସିକି କଣ୍ଟାରେ ପୁଣି, ଖାଲି ଗାଡ଼ି ଦେଖୁନାହାନ୍ତି, ଧାନ ନାହିଁ, ପୁଣି ଆଉ ଥରେ ଆଣିକି କଣ୍ଟାରେ ଲୋଡ଼ କଲି। ଏପଟେ ଆମ ଖାଲି ଗାଡ଼ିର ଓଜନ ବାସ୍ ଏଇଠି ଦେଖି ନିଅନ୍ତୁ। ତାପରେ ମାଇନସ୍ କରିଦିଅନ୍ତୁ, ଜାଣିନେବେ କେତେ ଧାନ ମୁଁ ନେଇକି ଯାଇଥିଲି। ତାପରେ ସିଧା ମୁଁ ଗାଡ଼ି ନେଇକି ଆମର ଘରକୁ ଚାଲିଲି। ଦେଖନ୍ତୁ, ମୋ ଆମ ଗାଡ଼ି ସ୍ୱରାଜ 855। ଏଠୁ ଷ୍ଟାର୍ଟ। ଆଉ ଏଠି ଘର ପହଞ୍ଚୁ ପହଞ୍ଚୁ ମୁଟକି ମୋତେ କହୁଛି, "ହାଏ ଦେଖ, ତୁମ ପାଇଁ ଆଳୁ କଷା ଆଉ ରୁଟି କରିଛି, ଖାଇଦିଅ।" ତ ମୁଁ ଏଠି ଖାଇତେ ଲାଗି ପଡ଼ି। ଆଉ ରହିଲି, ହର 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 ମହାଦେବ। ମହାଦେବ।